小提姆斯干干嘛阿雷到你肚子了这干了几个莫比他给你管理他的要成绩好了我管管理的这不起他的路阿雷这么小提他来的干了几个了सखी जी मां से कथा पर मैं तुमको पहुंचा छी मु कॉल करबी सखी कुछ पूछि पारि हेलो केमिति मु पिता कर रखु हबो से केमिति बंचल रासि के जाने ସେ ପରା ଶଙ୍ଖ ଧ୍ୱନି ସତ କିଲ ମତେ ଲାଗୁଛି ଏଇ ପାଖରେ କୁଆଡେ ମାଙ୍କର ମନ୍ଦିର ଅଛି ସଖୀ ଚାଲ ମ ସେଇ ମନ୍ଦିରକୁ ଯିବା ମାଙ୍କୁ ଦର୍ଶନ କରିବା ପୂଜା କରିବା ଆଉ ମାଙ୍କୁ ପ୍ରାର୍ଥନା କରିବା ମାଗିବା କେମିତି ମୋ ପିତା ସେଇ ବନ୍ଦିଶାଳରୁ ମୁକ୍ତି ହେବେ ଚାଲ ଚାଲ।